ଖାଦ୍ୟ ଶୃଙ୍ଖଳର ମହତ୍ଵ। ଏବେ ଖାଦ୍ୟ ଶୃଙ୍ଖଳ ମାନେ ମୁଁ କ'ଣ କହିସାରିଲି। ଖାଦ୍ୟ ଶୃଙ୍ଖଳର ୟୁଜ୍ କ'ଣ, ତାର ମହତ୍ଵଟା କ'ଣ? ଫାର୍ଷ୍ଟ ଅଫ୍ ଅଲ୍, ଗୋଟିଏ ପରିସଂସ୍ଥାର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ଏବେ ଆମେ ଗୋଟେ ଖାଦ୍ୟ ଉପରେ ନିର୍ଭର କରୁଛୁ। ସେ ଖାଦ୍ୟକୁ ଆମକୁ କ'ଣ ସମ୍ପର୍କ, କେଉଁ ପ୍ରକାର ଖାଦ୍ୟ ଆମେ ଖାଉଛେ, ସେଇଟା ଆମ ବଡ଼ିକୁ କେମିତି ସେଟ୍ ହେଉଛି, ବୁଝିଲେ ନା? ଏବେ ପଶୁମାନେ ଖାଇଲା ଭଳିଆ ଆମେ ପତ୍ର ଯାକ ଖାଇଲେ ହେବ ନାହିଁ, ହଁ ନା ନାହିଁ? ସେଇଟା ଖାଇବା ଲୋକ ଅଲଗା, ସେ ପତ୍ରଟା ଘାସଟା ଖାଇବା ପ୍ରାଣୀ ଯାକ ଅଲଗା, କିନ୍ତୁ ଆମେ ଖାଇବା ଜିନିଷ ଅଲଗା। ବୁଝିପାରୁଛନ୍ତି ନା ନାହିଁ? ସେମିତି ଖାଦ୍ୟକୁ ଖାଦକ ମଧ୍ୟ ସମ୍ପର୍କ ବିଷୟରେ ଜାଣିପାରିବା। କାହା ଦ୍ୱାରା? ଖାଦ୍ୟ ଶୃଙ୍ଖଳ ଦ୍ୱାରା। ସେକେଣ୍ଡଟା, ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ। ଏବେ ଉଦ୍ଭିଦକୁ ସୂର୍ଯ୍ୟରୁ ଶକ୍ତି ମିଳୁଛି, ଆଲୋକ ଶକ୍ତି। ସେଇଟା ଆଉ ସେ କିଛି ବ୍ୟବହାର କରିକି ନେକ୍ସଟ ଝିଣ୍ଟିକାକୁ ଦେଉଛି। ଶକ୍ତିଟା କେମିତି ପ୍ରଭାବ ହେଉଛି? ଆଉ ସେ ଝିଣ୍ଟିକା ଖାଇଲା କିଏ ଯେ ବେଙ୍ଗ, ସେ ଝିଣ୍ଟିକା କେତେ ଶକ୍ତିକୁ ୟୁଜ୍ କରିବେ ଆଉ କିଛି ଛାଡ଼ିବେ। ତାକୁ ବେଙ୍ଗ ୟୁଜ୍ କରିବେ, କିଛି ଛାଡ଼ିବେ। ତାକୁ ସାପ ଖାଇଲା ପରେ କିଛି ୟୁଜ୍ କରିବେ, ତାପରେ କିଛି ଛାଡ଼ିବେ। ସେମିତି ଶକ୍ତିଟା କେମିତି ପ୍ରଭାବ ହେଉଛି, ଏ ଜିନିଷରେ ବି ଆମେ ଖାଦ୍ୟ ଶୃଙ୍ଖଳ ଦ୍ୱାରା ଜାଣିପାରିବୁ। ତାପରେଟା, ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଚଳନ ବିଷୟଟା। ବୁଝିଲେ, ଗୋଟେ ଝିଣ୍ଟିକା ବିଷ ଖାଇ ଦେଇଛି, ତାକୁ ଖାଇଲେ କିଏ ଯେ ବେଙ୍ଗ। ବେଙ୍ଗ। ବେଙ୍ଗ ଖାଇଲେ ଯେ ସାପ, ସାପ ଖାଇବ ଯେ, ଏମିତି ଜଣ ମାନେ ଗୋଟେ ପ୍ରାଣୀ କୁହନ୍ତି ଗୋଟେ ବିଷ ଖାଇ ଦେଇଛି, ସେ ବିଷ ଚଳନଟା କେମିତି ହେଉଛି, ଚଳନ ବିଷୟରେ ମଧ୍ୟ ଆମେ ଜାଣିପାରିବା ଏବଂ ବିଷାକ୍ତ ପଦାର୍ଥର ଜୈବ ପରିବର୍ତ୍ତନ ବି ଜାଣିବା। ସେ ଯଦି ସେ ବିଷ ଖାଇଛି ବୋଲି କେମିତି ଯେ ଜାଣିବୁ? ତାଙ୍କ ମଧ୍ୟରେ କିଛି ଚେଞ୍ଜିଙ୍ଗସ୍ ବାହାରିବ, ବୁଝିଲେ ନା? ସେ ଚେଞ୍ଜିଙ୍ଗସ୍ ଧରିକି ସେ କେଉଁ କେଉଁ ଖାଦ୍ୟ ଖାଇଛି। ଏବେ ଆମ ଡାକ୍ତର ପାଖକୁ ଯିବୁ, ପେଟ ବଥା ସାର୍ ବା ଝାଡ଼ା ହେଉଛି ସାର୍, କ'ଣ ଖାଇଲେ ପଚାରେ ଫାଷ୍ଟ। ରାତି କ'ଣ ଖାଇଲେ, ସେ କ'ଣ ଖାଉଛି, ସକାଳୁ କ'ଣ ଖାଉଛି, ଏମିତି ପଚାରୁଛନ୍ତି ନା ନାହିଁ? ମାନେ ଆମେ ଖାଉଥିବା ଖାଦ୍ୟ ଯଦି ବିଷାକ୍ତ ହେଲେ ଆମେ ଜାଣିପାରିବୁ। କାହା ଦ୍ୱାରା? ଖାଦ୍ୟ ଶୃଙ୍ଖଳ ଦ୍ୱାରା। ଏବେ ସମସ୍ତେ କହୁଛନ୍ତି କ'ଣ ଯେ ଆଜିକାଲି ଫୁଡ଼ ଯାକ ଫୁଲ ବିଷାକ୍ତ ହେଇଗଲାଣି, କେମିକାଲ ଫୁଡ଼ ହେଇଗଲାଣି। କେମିତି? ଆମେ ତ ଡାଇରେକ୍ଟ କେମିକାଲ ଖାଉନେ ନା। କେମିତି ସେଟା କେମିକାଲ ହେଇଗଲା? ମାନେ ସାର ପକେଇ ଦେଉଛନ୍ତି, ରାସାୟନିକ ସାର ଯାକ ପକେଇ ଦେଉଛନ୍ତି। କାହା ଉପରେ? ଉଦ୍ଭିଦ ଉପରେ। ସେ ଫ୍ରୁଟ୍ ଯାକ କିଛି ଚେଞ୍ଜିଂ ହେଇକି ଆସୁଛି। ସେ ଫ୍ରୁଟ୍ ଖାଇଲେ ଆମକୁ ଅସୁବିଧା, ବୁଝିଲେ ନା? ବାୟୋ ମ୍ୟାଗ୍ନିଫିକେସନ୍ କେମିତି ହେଉଛି, କେମିତି ଚେଞ୍ଜିଂ ହେଉଛି, କାହା ଦ୍ୱାରା ସେଟା ଷ୍ଟାର୍ଟ ହେଇଛି ପ୍ରୋବ୍ଲେମ୍, ଚିହ୍ନିବା ପାଇଁ ଖାଦ୍ୟ ଶୃଙ୍ଖଳଟା ୟୁଜ୍ ହେଉଛି। ଏଇଟା ହେଉଛି ଖାଦ୍ୟ ଶୃଙ୍ଖଳର ମହତ୍ଵ। ଓକେ, ଏ ତିନୋଟି ପଏଣ୍ଟ ଆମେ ନେଲେ 3 ମାର୍କସ୍ ପାଇପାରିବେ, ରାଇଟ୍?